Digital partner Traveled since 1982, Babuji Nagar, Bhubaneswar. Plan your international holiday with most trusted travel agency. Thanks for coming. Good night. Good night. Good night. Nani pai Rudra ra extra interest. Mote kichi thik laguni. Laguchi ya mona bhitare. କୋଟି ନା କୋଟି ନାନୀ ପାଇଁ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ନିଶ୍ଚୟ ଅଛି। ସବୁ ଗେଷ୍ଟ ମାନେ ଅଲମୋଷ୍ଟ ପଳେଇଗଲେଣି। ମୁଁ ବି ଜଷ୍ଟ ବାହାରୁଥିଲି ଯେ ଯିବା ପାଇଁ ଘରକୁ ଯାଇଥାନ୍ତି, ମୁଁ ଘରକୁ ପଳେଇଥାନ୍ତି। ବାସ୍ ଭାବୁଥିଲି କି ଯିବା ଆଗରୁ ଏଟଲିଷ୍ଟ ଥରୁଟେ ଅର୍ଚ୍ଚନାଙ୍କ ସାଙ୍ଗରେ ଦେଖା କରିକି ତାଙ୍କୁ ଜଣେଇଦେବି ଯେ ସେ କାଲିର ଫଙ୍କସନ୍ ହଉ କିମ୍ବା ଆଜିର ଫଙ୍କସନ୍ ହଉ ଏତେ ବଢ଼ିଆ ସେ ଅର୍ଗାନାଇଜ୍ କରିଥିଲେ, ଜଷ୍ଟ ଲାଇକ୍ ଏ ପ୍ରଫେସନାଲ ଇଭେଣ୍ଟ ମ୍ୟାନେଜର। ସବୁ କିଛି ପରଫେକ୍ଟ। ଥ୍ୟାଙ୍କ ୟୁ ସୋ ମଚ୍। ଆକ୍ଚୁଆଲି ଆପଣ ଯାହା କହିଲେ ଏକଦମ ଠିକ୍ କହିଲେ। ସବୁ ଇଭେଣ୍ଟ ମ୍ୟାନେଜ୍ କରିବା ପାଇଁ ନାନୀ ପାଖରେ ଗୋଟେ ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି। ଆଉ ଏବେ ଯେଉଁ ଆପଣ ତା ପ୍ରଶଂସା କଲେ, ମୁଁ ସବୁକିଛି ତାକୁ ଜଣେଇଦେବି। ଆପଣ ମୋତେ ମନେ ମନେ ନାନୀକୁ ଖୋଜୁଛନ୍ତି? ଆକ୍ଚୁଆଲି କଥା କ'ଣ କି, ସିଏ ଟିକେ ବୈଶାଳୀ ମାଆଙ୍କ ପାଖରେ ବିଜି ଅଛି। ଆଉ ମୁଁ ଯାହା ଭାବୁଛି, ସିଏ ତ ଆଉ ଆସିକି ଆପଣଙ୍କୁ ହୁଏତ ଦେଖା କରିପାରିବନି। ଓକେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସିଏ କେଉଁଠି ବିଜି ଅଛନ୍ତି ଦେନ୍ ଇଟ୍ସ ଓକେ, ମୁଁ ତାଙ୍କୁ ଏ ବିଷୟରେ ପରେ ଜଣେଇଦେବି। ଥ୍ୟାଙ୍କସ୍ ଫର୍ କମିଂ। ଗୁଡ୍ ନାଇଟ୍। ଗୁଡ୍ ନାଇଟ୍। ଗୁଡ୍ ନାଇଟ୍। ନାନୀ ପାଇଁ ରୁଦ୍ରର ଏ ଏକ୍ସଟ୍ରା ଇଣ୍ଟରେଷ୍ଟ ମୋତେ କିଛି ଠିକ୍ ଲାଗୁନି। ଲାଗୁଛି ୟା ମନ ଭିତରେ କେଉଁଠି ନା କେଉଁଠି ନାନୀ ପାଇଁ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ନିଶ୍ଚୟ ଅଛି। ଝିଅ ଆମର ନୂଆ ବୋହୂ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।